ବିଶ୍ୱବାସୀ ଚାଲି ଯାଆନ୍ତୁ ମୋ ପିଠିରେ, ଏ କଥାଟି କିଏ କହିଥିଲେ? ଆରେ ସୁକୁଟା, ତୁ କହିଲୁ? ଏଇଟା ନବୀନ ପଟ୍ଟନାୟକ କହିଥିଲେ। ବୋଇଲେ ସାର, ଆପଣ ମାନେ ଖୁସି ତ? ଏ ମୂଷା, କଣ କିରେ, କଣ ଖୁସି ତ? ନାଇଁ ନାଇଁ, ବୋଇଲେ ସାର, ମୁଁ କଣ କହୁଥିଲି କି ନବୀନ ପଟ୍ଟନାୟକ ଏଇଟା କହିଥିଲେ କି ଆପଣ ମାନେ ଖୁସି ତ? ଏ ମୂଷା, ଏଇ ବେଶୀ ଗାଲୁଆଙ୍କ ଭଳିଆ କଣ କଥାବାର୍ତ୍ତା କରୁଛୁ? ଯେତିକି ପଚରା ହଉଛି ସେତିକି କହ। କହିଲୁ, ମିଶୁ ମୋ ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ମୋ ପିଠିରେ, ଏ କଥାଟି କିଏ କହିଥିଲେ? ବୋଇଲେ ସାର, ମତେ ଯା ଲାଗୁଛି ଏଇଟା ମଧୁବାବୁ କହିଥିଲେ। ଚୁପ୍, ଇଏ ଆଉ ଗୋଟେ ପୁଷ୍ ପଣ୍ଡିତ। ସାର, ମେ ଆଇ କମ୍ ଇନ୍? ହଇରେ ନଟିଆ, ଏଇ ତତେ ଏବେ ସମୟ ହେଲା କ୍ଲାସ କୁ ଆସିବାର। ସାର, ମୁଁ କଣ କରିବି, ବାଟରେ ପଡା ହେଲମେଟ ଚେକିଂ ହଉଥିଲା। ହଇରେ, ତୁ ତ ସାଇକେଲ ନେଇକି ଆସୁଛୁ, ତୋର ପୁଣି କଣ ହେଲମେଟ ଚେକିଂ? ସାର, ମୁଁ ସିନା ସାଇକେଲ ନେଇକି ଯାଉଛି, ହେଲେ ମୋ ବାପା ପରା ସ୍କୁଟର ନେଇକି ଯାଉଛନ୍ତି। ଏଇରେ, ତୋ ବାପା ସିନା ସ୍କୁଟର ନେଇକି ଯାଉଛନ୍ତି, ହେଲେ ତୋର ହେଲମେଟ ଚେକିଂ ଯୋଗୁଁ ଲେଟ୍ କାହିଁ ହେଲା? ସାର୍, ଆକ୍ଚୁଆଲି କଥାଟା କ'ଣ କି, ମୋ ବାପା ଆଜି ଷଣ୍ଢ ଭଳିଆ ବିନା ହେଲମେଟରେ ପଳେଇଲେ, ଆଉ ବାଟରେ ତାଙ୍କୁ ଟ୍ରାଫିକ ବାଲା ମାଡ଼ି ବସିଲେ, ଫାଇନ୍ ପକେଇଦେଲେ ଟଙ୍କା ହଜାରେ। ଆଉ ମୋ ବାପାଙ୍କ ପାଖରେ ସାର୍ 15 ଟଙ୍କାରୁ ଅଧିକ କେବେ ନଥାଏ। ସେଠୁ ସେ ବୋଉକୁ ଫୋନ୍ କଲେ, ଆଉ ବୋଉ ମୋ ହାତରେ ଟଙ୍କା ଦେଇ ପଠେଇଲେ, ମୁଁ ସେଠୁ ତାଙ୍କୁ ଟଙ୍କା ଦେଇକି ଏଇନେ କ୍ଲାସକୁ ଆସିଛି ଆଉ। ହଉ ହଉ, ଆଉ ବେଶୀ ଇତିହାସ ଗୁଡିକ ଗପ ନା ଏଠି। ଏଇ ଚୁକନ, ଯାଇ ତୋ ଜାଗାରେ ବସେ। ହଁ ସାର୍, ମୋ ଜାଗାରେ ହିଁ ମୁଁ ବସିବି, ଥୋଡି ନା ଆପଣଙ୍କ ଚେୟାରରେ ଯାଇକି ମୁଁ ବସି ପଡୁଛି। ଏଇ ବେଶୀ କଥା ଗୁଡାକ କଣ ସବୁବେଳେ କହୁଛୁ? ଏଇ କାଲି ଯା ପାଟରି ଯାଇଥିଲା, ପଡିକି ଆସୁଛୁ? ସାର୍, କାଲି ଖରାବେଳେ ଆମ ଘରେ ଭେଣ୍ଡି ଭଜା ହେଇଥିଲା, ଟିକେ ବଳିଛି, ଆପଣ ଖାଇବେ କି? ଏଇ କାଲିର ସେଇ ବାସି ଭେଣ୍ଡି ଭଜା ଗୁଡିକ ମୁଁ କଣ ପାଇଁ ଖାଇବି? ଏ ମତେ କଣ ଖାଇବାକୁ ମିଳୁନି ନା କଣ? ଆପଣ ଯଦି କାଲିର ଭେଣ୍ଡି ଭଜାକୁ ଆଜି ଖାଇବେନି, ତାହେଲେ ମୁଁ କାଲିର ପାଠକୁ ଆଜି କଣ ପାଇଁ ପଢିକି ଆସିବି? ଏଇ ତମମାନଙ୍କୁ କାହିଁ ଏତେ ହସ ଲାଗୁଛି, ଖାଲି ଟିକେ କଥାରେ ହେ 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 ହେ। ଆଉ ନଟିଆ, ତୁ ଏଡ଼େ ଗାଲୁଆ କେମିତି ହେଲୁ କିରେ, ତୋ ମା ତତେ କଣ ଖାଇ ଜନ୍ମ କରିଥିଲା? କୁମ୍ଭୀରା ଭଜା, ହାତୀ ବେସର, ଏମୁ ପକ୍ଷୀର ଅଣ୍ଡା କେଶର, ଚିତାବାଘର କ୍ଷୀର, ଆଉ ତିନି ମାଛର ମୁଣ୍ଡ। ଏଇ ଏଗୁଡାକ କଣ ବେ? ଆପଣ ପଚାରିଲେ ପରା ତୋ ବୋଉ ତତେ କଣ ଖାଇ ଜନ୍ମ କରିଥିଲା ବୋଲି। ଏଇ ଆଉ ଥରେ ଯଦି କିଏ ତମ ଭିତରୁ ଆସିବ, ତାହେଲେ ବାଡ଼େଇକି ତମର ପିଠି ଫଟେଇ ଦେବି। ଆଉ ନଟିଆ, ତୁ ମତେ କଣ ଭାବୁଛୁ, ତୁ ଜେଜେନା ଅଜା ସେତେବେଳୁ ମୋ ସହିତ ଗୋଟେ ଥଟା ଚଲେଇଛୁ, କିଛି କହୁନି ବୋଲି, ଏହି ମୋ ବାଡ଼ି କୁଆଡେ ଗଲା? ସାର୍ ସାର୍, ଟିକେ ରୁହନ୍ତୁ। ଏଇ କଣ ହେଲା? ଏ ସୁକୁଟା, ଇଏ ମାଷ୍ଟର କଣ ମତେ ବାଡ଼ଉଛି? ଏ ତୋ ଜେଜେମା ମୋବାଇଲଟା ତୋ ବ୍ୟାଗରୁ କାଢିକି ଟିକେ ଭିଡିଓ ରେକର୍ଡିଂ କଲୁ, ଇଏ ଜାଣିନି ବୋଧେ ଏବେ ମାଡ ବ୍ୟାନ ହେଇଯାଇଛି ବୋଲି। ଆଉ ସୁକୁଟା, କଣ କରୁଛୁ? କଣ କହିଲୁ? ମୋବାଇଲରେ ଜମାରୁ ଚାର୍ଜ ନାହିଁ। ହଉ ସାର୍, ଆପଣ ଆଉ କାହିଁକି ଠିଆ ହେଲେ, ଆପଣ ବାଡ଼ାନ୍ତୁ। ଜଟିଆ ମୂଷା, କାରୁ ବାହାରିକି ଟିକେ ଇଆଡେ ଆସୁନ,
ମତେ କାଇଁ ଅଟକେଇଲ? କଣ ହେଲା? ରାସ୍ତା ଅଧାରେ ମତେ ଓହ୍ଲେଇକି ଅଟକଉଛ? କେସ୍ କରିଦେବି ତମ ନାଁରେ। ଏଇଟା କଣ ତମ ରାସ୍ତା ନା ତମ ବାପା ରାସ୍ତା? କଣ ପାଇଁ ଅଟକେଇଲ? ବୁଝିଲେ ଜଟିଆ ଭାଇ, ନା ଗରମ ନାହିଁ, ଗରମ ନାହିଁ, କୁଲ କୁଲ। ଏ କାଇଁ କୁଲୁ କୁଲୁ ହଉଛୁ? କଣ ପାଇଁ ଅଟକେଇଲୁ କହ। ବୁଝିଲେ ଜଟିଆ ଭାଇ, ନା ହାପି ହୋଲି। ଆରେ ଅନେଇଛ କଣ? କୁଣ୍ଡୁଚି ସାପ ଜଟିଆ ଭାଇନାକୁ ନାଲି ନେଳି ଗୋଲାପି ଯା ରଙ୍ଗ ଅଛି ସବୁ ବୋଳି ଦିଅରେ। ଏଇ ଏଇ ରୁହ, ଏଇ ମୋ ଦିଅରେ ରଙ୍ଗ ମାରିଲେ ଜମା ବି ଭଲ ହବନି କହିଦଉଛି। ଏଇ କହୁଛି ମତେ ରଙ୍ଗ ମାରନି। ଆରେ ମତେ ରଙ୍ଗରେ ଆଲର୍ଜି, ଏଇ ମାରନି କହିଦଉଛି। ଏଇ ଏଇ ଜଟିଆ ଭାଇନା, ଆଗକୁ ଘାସ ଖାଇବାକୁ କହିବ ସିଏ ପଛେ ରାଜି ହେଇଯିବ, ହେଲେ ହାଣ୍ଡି ନଳା ଦଳ ହୋଲିରେ ପୁଣି ରଙ୍ଗ ନ ମାରି ଛାଡ଼ିଦବ? ହେଇପାରିବନି। ଆରେ ବୋଳରେ, ଆରେ ବାପା ତମର ଇଏ କି ଅବସ୍ଥା? ଆରେ ସକାଳେ ଯେତେବେଳେ ମୁଁ କହିଲି ହୋଲି ଖେଳିବାକୁ ମତେ ତ ମନା କରିଦେଲ, ଆଉ ନିଜେ ପୁରା ଜୋରଦାର ହୋଲି ଖେଳି ରଙ୍ଗ ବିରଙ୍ଗ ହୋଇ ପୁରା ବଇଛ। ଆଉ ବାପା ତମେ ତାଙ୍କୁ ମନା କଲନି କି ତମେ ହୋଲି ଖେଳନି ବୋଲି? ଆରେ ନଟିଆ, ମନା କଲି ହେଲେ ସେ କିଛି ବି ଶୁଣିଲେନି ରେ, ମୋ ଦେହରେ ପୁରା ବୋଳି ପକେଇଲେ ବୋଳି ପକେଇଲେ ବୋଳି ପକେଇଲେ। ହେଲେ ବାପା ତମେ ତାଙ୍କୁ ପୁଣି ବୋଳିଲ ନା ନାଇଁ? ଆରେ ନା ରେ, ସେଇଟା ତ ମୋର ଦୁଃଖ, ସେମାନେ ମତେ ଜମା ରଙ୍ଗ ବୋଳିବାକୁ ଦେଲେନି। କହୁଛନ୍ତି କଣ ନା ହାଣ୍ଡି ନଳା ଦଳ ସମସ୍ତଙ୍କ ଦେହରେ ରଙ୍ଗ ଲଗେଇବ, ହେଲେ ହାଣ୍ଡି ନଳା ପିଲାଙ୍କ ଦେହରେ କେହି ବି ରଙ୍ଗ ଲଗେଇ ପାରିବେନି। କଣ କହିଲେ? କେହି ବି ରଙ୍ଗ ଲଗେଇ ପାରିବେନି, ଏମିତିଆ କଥା ନା? ଏ ନଟିଆ ଶୁଣେ, ତୁ ଯଦି ସତରେ ମୋ ପୁଅ ହେଇଥିବୁ, ସେମାନେ ଆଜି ମତେ ଯେତିକି କଳା କରିଛନ୍ତି, ଯେତିକି ରଙ୍ଗ ମୋ ମୁହଁରେ ବୋଳିଛନ୍ତି, ତୁ ତାର ଡବଲ ରଙ୍ଗ ତାଙ୍କ ଦେହରେ ବୋଳିବୁ। କଥା ଦେ, କଥା ଦେ ମତେ ନଟିଆ, କଥା ଦେ। ହଁ ବାପା ହଁ, କଥା ଦଉଛି, କଥା ଦଉଛି ତମ ମୁଣ୍ଡ ଛୁଇଁ କି ସେମାନେ ଯଦି ତମକୁ ହନୁମାଙ୍କଡ କରି ଛାଡିଛନ୍ତି, ମୁଁ ବି ସେମାନଙ୍କୁ ପୁରା ପାତି ମାଙ୍କଡ କରି ଛାଡିବି। ମତେ ଆଶୀର୍ବାଦ ଦିଅ ବାପା।
ବୁଲେ ଆମେ ବୋଳିବୁ ହେ, ଆମର ଇଚ୍ଛା ଯାହାକୁ ଆମେ ତାକୁ ବୋଳିବୁ ହେ, ଆମର କିଏ କଣ କରିବ ହୁଏ।
ସାତଟା ବାଜିଗଲା, ମୁଁ ପାଠ ସବୁ ପଢିଦେଲି, ଏଥର ଟିଭି ଦେଖିବି। ହଉ ଦେଖେ। ହଇରେ ସିଆଡ଼େ କୁଆଡ଼େ ଯାଉଛୁ? ବାପା ସୁଇଚ ମାରିବାକୁ। ଚୁପ, ଏଇଠି ବସିକି ଟିଭି ଦେଖେ। ଟିଭି ଦେଖିବାକୁ କହୁଥିଲୁ ଟି? ଟିଭି କି ବସିକି ଦେଖେ, ଟିଭି ସୁଇଚ କିନ୍ତୁ ଅନ୍ ହବନି। ବାପା ସୁଇଚ ନ ଅନ୍ କଲେ ଟିଭି କେମିତି ଚାଲିବ? ସେ କଥା ମୁଁ ଜାଣିନି, ଟିଭି ଦେଖିବାକୁ କହୁଥିଲୁ, ଟିଭି ଦେଖେ। ସୁଇଚ ଅନ୍ କରିବାକୁ ତୁ କହିନଥିଲୁ, ସୁଇଚ ଅନ୍ କଲେ ତୋ ହାତ ଭାଙ୍ଗିଦେବି। ବୁଢା ମତେ ଟାଇଗର ସର ଫିଲ୍ମ ଦେଖେଇ ଦେଲାନି। ହଉ ରହିଥା। ହଉ ଯା, ମୋର ଟିଭି ଦେଖିବା ଦରକାର ନାହିଁ, ଯା ଯାଇକି ପାଠ ପଢେ। ପଳେ ଆଇଲା ଟିଭି ଦେଖିବାକୁ। ଆରେ ଏଇ ଅନ୍ଧାରରେ କଣ କରୁଛୁ? ତତେ ପରା ପାଠ ପଢିବା ପାଇଁ କହିଲି। ପାଠ ପରା ପଢୁଛି। ଆରେ ଅନ୍ଧାରରେ କି ପାଠ ପଢୁଛୁ? ଲାଇଟ ସୁଇଚ ଅନ୍ କରେ। ତମେ ମତେ ପାଠ ପଢିବାକୁ କହିଲ, ମୁଁ ତ ପାଠ ପଢୁଛି। ଲାଇଟ ସୁଇଚ କଣ ଅନ୍ କରିବାକୁ କହିଥିଲ କି? ଆରେ ବିନା ଲାଇଟରେ ପାଠ କେମିତି ପଢିବୁ? ତୁ କଣ ପେଚା? ସୁଇଚ ଅନ୍ ନ କରିକି ଯେମିତି ଟିଭି ଦେଖିଲି, ସେମିତି ସୁଇଚ ଅନ୍ ନ କରିକି ପାଠ ପଢୁଛି। ଏତିକି କଥା ଜାଣିପାରୁନ? ତମର ତ କଥାବାର୍ତ୍ତା ଠିକ ନାହିଁ। ପୁଣି କହିଲୁ କଥାବାର୍ତ୍ତା ଠିକ ନାହିଁ। ହେ ପ୍ରଭୁ, ତତେ ଭଗବାନ କାହିଁକି ଜନ୍ମ କରୁଥିଲେ କେଜାଣି? ବାପା, ମତେ ଭଗବାନ ଜନ୍ମ କରିଥିଲେ ତମ ବିପି ବଢିବା ପାଇଁ। ହେ, ଆଜିକାଲିକା ପିଲାମାନଙ୍କର ସଂସ୍କାର ବୋଲି କିଛି ନାହିଁ, ବଡ଼ ମାନଙ୍କୁ କେମିତି ସମ୍ମାନ ଦେବେ ଏମାନେ ଜାଣିନାହାନ୍ତି। ଜେଜେ ଜେଜେ, କଣ ହେଲା କି? ତମେ କଣ ପୁରା ଖରାରେ ଠିଆ ହୋଇ ଗାଡିର ସିଟ୍ ଭଳିଆ ପୁରା ତାତି ଯାଇଛ? ଆରେ କଣ ଆଉ କହିବି ବାପା ନଟବର, ଆମ ଛକ ଉମଫେଡ୍କୁ ଯାଇଥିଲି ଚା ଟିକେ ପିଇବାକୁ, ଦିଟା ଟୋକା ଆସି ମୋ ଆଗରେ ସିଗରେଟ ଟାଣୁଛନ୍ତି, ଗୋଟେ ସାମାନ୍ୟ ଶିଷ୍ଟାଚାର ନାହିଁ ତାଙ୍କର। ମୁଁ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ତାଙ୍କ ବାପା ଜେଜେ ବୟସର, ଗୋଟିଏ ଥର ପଚାରିବ ନା ନାହିଁ ଜେଜେ ଆପଣ ସିଗରେଟ ପିଇବେ କି? ଜେଜେ ଟିକେ ଫୁଙ୍କି ଦଉନାହାନ୍ତି। ଛି ଛି ଛି, କି ଯୁଗ ହେଲା, ଆମ ବେଳେ ଏମିତି କଥା ସବୁ ନଥିଲା। ହଁ ହଁ, ପୁରା ଠିକ କଥା ଜେଜେ, ବିଲେଇ ଆଗରେ ମାଛ ବାଜିକି ଯଦି ଖାଇବ, ଯାହା ହେଲେ ବି ବିଲେଇକୁ ଟିକେ ଖରାପ ଲାଗିବ ନା? ବିଲେଇ? ଆରେ ବିଲେଇ ମାଛ ଭଜା କଣ ସବୁ କହୁଛୁ ରେ ବାପା ନଟିଆ। ନା ନା, ମୁଁ କଣ କହୁଥିଲି କି, ବୋଉ ତମ ପାଇଁ ଯୋଉ ମାଛ ଭଜାଟା ଥୋଇଥିଲା, ତାକୁ ବିଲେଇ ଆସି ଖାଇକି ପଳେଇଲା। ଏବେ ତମେ ପଖାଳକୁ ଖାଲି ପିଆଜ ଲଗେଇ ଖାଇଦବ। ସବୁବେଳେ ଖାଲି ସିଚାଲି ଆମେ କଥାବାର୍ତ୍ତା ତୋର। ଆରେ ମୋ ପୁଅ ମାନେ କଣ ରୋଜଗାରିଆ ନାହାନ୍ତି? ହଁ, ତେଣୁ ମୁଁ ଏ ପଖାଳକୁ ପିଆଜ ଲଗେଇ ଖାଇବି? ପାଠ ସାଠ ତ କିଛି ନାହିଁ, ତୋ ବାପା କହୁଥିଲା ତୋର ଜମା ପାଠ ପଢିବାରେ ମନ ନାହିଁ। ମୋ ବାପା କଣ କହିବ? ସେ ପୁରା ଟାଉଟରଟା, ତମ ପୁଅ କଥା ଜମା ବି ବିଶ୍ୱାସ କରିବନି। ଘରେ ଥିବ ହେଲେ ଲୋକଙ୍କୁ ଫୋନରେ କହୁଥିବ କଣ ନା, ମୁଁ ବରମୁଣ୍ଡାରେ ଅଛି, ମନ୍ଦିର ପାଖରେ ଅଛି, ଲୋକନାଥ ରୋଡରେ ଅଛି। ତା ଛଡା ଜେଜେ ତମକୁ ଗୋଟେ ପ୍ରଶ୍ନ ପଚାରୁଛି, କହିଲ ନଅ ଅଷ୍ଟା କେତେ? ଆରେ ବାପା, ନଅ ଅଷ୍ଟା ହେଲା ବାସ୍ତୋରି, ଏତିକି ଜାଣିନୁ? କଥା କଣ କି, ଆମ ସାର୍ ଯେତେବେଳେ ମତେ ପଞ୍ଚମ ଶ୍ରେଣୀରେ ପଚାରୁଥିଲେ ନଅ ଅଷ୍ଟା କେତେ, ମୁଁ କହିଥିଲି 62, ଆଉ ଏବେ ଷଷ୍ଠ ଶ୍ରେଣୀରେ ଯେତେବେଳେ ପଚାରିଲେ ନଅ ଅଷ୍ଟା କେତେ, ମୁଁ କହିଲି 68। ଏବେ ଜେଜେ ତମେ ନିଜେ କୁହ, ମୁଁ ଆସ୍ତେ ଆସ୍ତେ 62 ପାଖକୁ ଯାଉଛି ନା ନାହିଁ? ତମର ପାଠ ପଢିବାରେ ଇମ୍ପ୍ରୁଭମେଣ୍ଟ ହେଇଛି ନା ନାହିଁ? ହଁ ରେ ବାପା ନଟିଆ, ଏଇଭଳିଆ ଯଦି ତୁ ଇମ୍ପ୍ରୁଭ କରିବୁ, ତାହେଲେ ପକ୍କା ମୋ ବୟସରେ ତୁ ମାଟ୍ରିକ ପାସ୍ କରିବୁ। ହଁ ରୁହ ମୋ ଜେଜେ, ସବୁବେଳେ ଖାଲି ପାଠପଢା କଥା କହୁଛ। ବାପା କହିବେ ପାଠ କଥା, ସ୍କୁଲ ଯିବି ସେ କଇଁଚ ମାଷ୍ଟର କହିବ ପାଠ କଥା, ଘରେ ତମେ ବି ସେଇ କହୁଛ ପାଠ କଥା। ଆ ଛାଡ଼ ସେ କଥା, ତମେ କହିଲ ଆ ତମେ ଜେଜେମାଙ୍କୁ ବହୁତ ଭଲ ପାଅ ନା? ଚୁପ୍। ଆରେ ଆମ ବେଳେ ସେ ଭଲ ପାଇବା ଫଲ ପାଇବା ଏଗୁଡିକ ସବୁ ନଥିଲା। ନଥିଲା ତ କ୍ରିକେଟ ଟିମ୍ କେମିତି ଠିଆ କରିଦେଇଛ, 5 ପୁଅ ଆଉ 6 ଝିଅ। ଦୁଷ୍ଟ କୋଟିକାର ବଗୁଲାଟା। ଆରେ କଥା କଣ କି, ତୋ ଜେଜେମା ଯେତେବେଳେ ନାଲି ଶାଢୀ ପିନ୍ଧିକି ଆସେ, ତ ମତେ ଭାରି ସୁନ୍ଦର ଦିଶେ। ହଁ, ନାଲି ଡ୍ରେସରେ ତମ୍ବି କିଛି କମ୍ ଲାଗନି, ପୁରା କ୍ରିସ୍ ଗେଲ୍ ଭଳି ଲାଗ। ଏଇ କଣ କହୁଛୁ ତୁ? ନା, ମୁଁ କହୁଥିଲି ତମେ ଆଉ ମୋ ଜେଜେମାର ଯୋଡ଼ି ବହୁତ ସୁନ୍ଦର। ଜେଜେମା ମୋର ଧଳା ଗାଈ ହେଲେ ତମେ ଗୋଟେ କଳା ମଇଁଷି। ଏଇ କଣ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛୁ ସବୁବେଳେ? ଛାଡ଼ ଛାଡ଼ ଜେଜେ, ରାଗନି, ତମ ନାତିଟା ଏବେ କଣ ଗୋଟେ ମଜାରେ କହିଦେଲି।
ତମେ ଏଇଟା ମାଇଣ୍ଡ କରୁଛ ନା? ଛାଡ ଜେଜେ, ମତେ କହିଲ ତମେ ଜେଜେମାଙ୍କୁ ବହୁତ ଭଲ ପାଉ ନା, ସେଥିପାଇଁ ତାକୁ ଡାର୍ଲିଂ, ସୁଇଟହାର୍ଟ, ବେବି ଏଗୁଡାକୁ ସବୁ ନାଁରେ ଡାକ ନା। ଆରେ ତୁ ମୋ ନାତିଆଟା ହବୁ, ତତେ ଆଉ କଣ ଲୁଚେଇବି, ହେଲେ କାହାକୁ କିଛି କହିବୁନି, ବୁଝିଲୁ ଧନ? କଥା କଣ କି, ତୋ ଜେଜେମା ଛଡା ମୋର ଗାଁରେ ଆଉ ଦିଟା ଗାର୍ଲଫ୍ରେଣ୍ଡ ବି ଅଛନ୍ତି, ବୁଝିଲୁ? ବୁଢା ଭାଲୁ ଭଳିଆ ଦେହ ଆଉ ସିମ୍ପାଜୀ ଭଳିଆ ମୁହଁ, କହିଲା କଣ ନା, ଆଉ ଦିଟା ଗାର୍ଲଫ୍ରେଣ୍ଡ ବି ଅଛନ୍ତି। ଏ ବାପା ନଟ, କଣ କହୁଛୁ ତୁ ଚୁପୁ ଚୁପୁ କରି, ହଁ କଣ ଫୁସୁରୁ ଫାସୁରୁ ହଉଛୁ କହିଲୁ? ନା ନା, ମୁଁ କହିଲି ଦିଟା ଗାର୍ଲଫ୍ରେଣ୍ଡ ଅଛନ୍ତି ତ ବହୁତ ବଢିଆ, ତାପରେ ଷ୍ଟୋରିଟା ଟିକେ ଆଗକୁ କୁହ। ଆରେ ନଟ ଶୁଣେ, ତୋ ଜେଜେମାର ନାଁ ହେଲା କନକଲତା, ଆଉ ମୋର ଦିଟା ଗାର୍ଲଫ୍ରେଣ୍ଡଙ୍କ ନାଁ ହେଲା ହେମଲତା ଆଉ ଶୁକଲତା। ବେଳେ ବେଳେ ତୋ ଜେଜେମା କନକଲତାକୁ ମୁଁ ଭୁଲେ ହେମଲତା କହିଦିଏ, ଆଉ ସେଇଠି ଶୁକଲତାକୁ ଭୁଲେ କନକଲତା କହିଦିଏ। ଆଉ ଏଇ ଚକ୍କରରେ ମତେ ବହୁତ ଝାଡୁ ପାହାର ଖାଇବାକୁ ପଡ଼େ ରେ ବାପା, ତ ଏବେଠାରୁ ହିଁ ମୁଁ ଏଇ ଫର୍ମୁଲାଟା ଆପ୍ଲାଏ କରୁଛି, ଆଉ ସମସ୍ତଙ୍କୁ, ତୋ ଜେଜେମାଙ୍କୁ ଆଉ ମୋର ଦିଟା ଗାର୍ଲଫ୍ରେଣ୍ଡ ତାଙ୍କୁ ବି ସୁଇଟହାର୍ଟ, ଡାର୍ଲିଂ ଆଉ ବେବି ହିଁ ଡାକୁଛି। ଆଉ ସେବେଠାରୁ ମୁଁ ଝାଡୁ ପାହାରରୁ ବଞ୍ଚି ଯାଇଛି, ବୁଝିଲୁ ବାପା? ଜେଜେ ଜେଜେ, ତମ ପାଦ ଧୂଳି ଟିକେ ଦେଲ। ନା ନା, ତମ ପାଦ ଧୂଳି ଟିକେ ଦିଅ, ଆଗେ ମୁଁ ମୁଣ୍ଡରେ ମାରିଦିଏ, ସେଇୟା ମୁଁ ଭାବୁଥିଲି ମୁଁ ଏଡ଼େ ଗାଲୁଆ କେମିତି ହେଲି। ଆ ମୂଳ ମଞ୍ଜିଟା ଏଇଠି। ହଉ ଛାଡ଼ ସେ କଥାରେ ନଟିଆ। ଆରେ ହେ, ତୁ ତ ମୁଁ ନ ଜାଣିବା କଥା ବି ଜାଣିଲୁ। ଆରେ ଗୋଟେ କଥା ମତେ କହିଲୁ, ସେ ଶନିର ଆଉ ପିକ୍ଚର ଆସୁନି କି? ନା ନା ଜେଜେ, ସେ ଶନିର ଆଉ ପିକ୍ଚର ଆସୁନି, ମୁଁ ତା ଯା ସେଇ ଗଦାର ଫିଲ୍ମଟା ଦେଖିଥିଲି, ଯୋଉଥିରେ ସେ ପୁରା କହିଥିଲା ହିନ୍ଦୁସ୍ତାନ ଜିନ୍ଦାବାଦ ଥା, ଜିନ୍ଦାବାଦ ହେ ଓର ଜିନ୍ଦାବାଦ ରହେଗା, ଆଉ ଟିପଲ ଉପାଡିକି ପୁରା ପାକିସ୍ତାନକୁ ଡରେଇ ଦେଇଥିଲା। ଆରେ ନଟିଆ, ମୁଁ ସେ ବୁଢା କଥା କହୁନି, ମୁଁ ଆମର ସେ ଯୋଉ ଅଭିନେତ୍ରୀ କଣ ତା ନା, ତ ହଁ ସନି ନିଓନି, ସନି ନିଓନି କଥା କହୁଛି। ଓ ଭାରି ବଢିଆ ଅଭିନୟ ତାର, ଭାରି ଚମତ୍କାର ଅଭିନେତ୍ରୀ ଖଣ୍ଡେ। ପୁରା ଚମତ୍କାର ଅଭିନେତ୍ରୀ ଖଣ୍ଡେ, ମୁଁ ଭଲ ଭାବରେ ଜାଣିଛି ପରା ସେ କୋଉ ପ୍ରକାର ଚମତ୍କାର ଅଭିନୟ କରେ। ଇଲୋ ବୋଉଲୋ, ଇଏ କଇଁଚ ମାଷ୍ଟର କଣ ଘରକୁ ଆଇଲାଣି? ଇଏ ବାପାଙ୍କୁ ଆଜି ମୋ ନାଁରେ କହିଦବ, ମୁଁ ବହେ ମାଡ଼ ଖାଇବି। ମୁଁ କଣ କରିବି ଏବେ, ମୁଁ କଣ କରିବି? ଆରେ ନଟିଆ, କଣ ହେଲା, ତୁ ଜମା ଚିନ୍ତା କର ନା, ତୋ ଜେଜେ ଏଇଠି ଅଛି। ନାତିଆ ତୁ ଲୁଚି ଯା, ନାତିଆ ଏଇ ବସ୍ତା କଣରେ, ନହେଲେ ଏଇ ଖଟ ଛନ୍ଦିରେ, ଯୋଉଠୁ ପାଉଛୁ ଲୁଚି ଯା। ଆରେ ଜେଜେ ମୁଁ ତ ପରେ ଲୁଚିବି, ତମେ ଆଗ ଲୁଚି ଯାଅ। ଆରେ ବାପା ମୁଁ କାଇଁ ଲୁଚିବି, କଥା କଣ କି ଜେଜେ, ମୋ ଜେଜେ ମରିଗଲା, ଗାଁକୁ ଯିବାର ଅଛି, ତାଙ୍କ ଶୁଦ୍ଧି କାମ ଅଛି। ଏହା କହିକି ଗତ ମାସରେ ମୁଁ 15 ଦିନ ଛୁଟି ଆଣିଥିଲି। ଆରେ ଚଣ୍ଡାଳ, ମୁଁ ବଞ୍ଚିଥାଉ ତ ମତେ ମାଇଲୁ, ଆଜି ତୋ ପିଠି ପଟେ ବି ରହିଥା, କୁଆଡେ ଦୌଡ଼ୁଛୁ? ଏମିତି କଣ ପୁରା ଶୁଖି ଯାଇଛି? ଏ ମୁସା, ତୁ କଣ ପୁରା ଝାଉଁଳି ଯାଇଛୁ?
କଣ ହେଇଛି କି? ଆରେ ମୁଁ ବର୍ଷା ଘରକୁ ଯାଇଥିଲି, ତା ଘରେ ଆଜି ବହୁତ ଭଲ ଭଲ ଖାଇବା ହେଇଥିଲା, କିନ୍ତୁ ସିଏ ମତେ ମିଛ କହି ଠକି ଦେଲା, କହିଲା କିଛି ହେଇନି, ଛତୁଆ ଖାଇକି ରହିଛି। अरे मुसा एटा गोटे कथा हे जमा भी मन दुख कोना आज भली दिन रे गोटे पूजीटा में जाहेले भी मिसी की करबा सतरे हबो तू व्यस्त ना हमें कहि छु माने हमें करिबू आज भी पूजीटे निश्चय हबो कोन कोन सब रोसे हबो कुहा फ्राई राइस ते हबो तू कहिलु फ्राई राइस हो तो अनुसारे फ्राई राइस ते हबो आउ ता संगरे गोटे बाडिया डालमाटे हबो अरे मुसा तू कहिलु बाड़िया डालो माटे हबो माने हबो निश्चय हबो आउ ता संगरे गोटे चिकन ते हो ना कोन कहउछो अरे ये गोटे कथा ना कोन कहउछु सुकुटा हबो ना खाइबा का तो पूरा जमी जीवो ता सहित टिके दही बाईगण हेले होनतानी अरे मु कोन मना करूची पैसाटा कोन मु देबी पैसा परा सुकुटा दबो अरे पु खाइला बेलकु खाइबु पैसाटा देला बेलकु मु गणिबी ना आउ तो कहउछु सेति मैं मु बाईगण के पनीर भी हबो ये गोटे कथा सुकुटा कोन कहउछु आउ पनीर भी हबो कोन कलम आउ पापड़ दीटा छानी दउ ना आ मालिक के सेईटा भी हबो आ नटिया एते कथा कहिलु भोक आउ संभाली पारुनी शीघ्र शीघ्र बाड़ी दबो ना आउ आपण माने भी आजर ई शुभ अवसर रे इमिति फ्राई राइस ते करंतु आ बाड़िया डालमाटे करंतु आउ आपण माने भी जदि ई सब खाद्य खाइबा को चाहउचंती ताले तळे थिबा सब्सक्राइब बटन को चिपि दियंतु आउ ता दुरु जा खाद्य भाबची से सब खांतु। सांगो माने तुमे हमो कार्टून वीडियो सब देखुचो हेले हमो चैनल को के सब्सक्राइब करूनो जदि सब्सक्राइब न करिवो बाकी वीडियो जो पडिवो केमिति देखिवो तेनु ए साइड रे थिबा आइकन को क्लिक करी सब्सक्राइब करंतु आउ बेल आइकन को क्लिक करी ऑल नोटिफिकेशन को ऑन करंतु। मु बहुत जल्दी आउ गोटे वीडियो रे आसीबी। बाय बाय।